ବାଲେଶ୍ୱର ଜିଲ୍ଲା ସ୍ୱର ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ରବିବାର ଦିନ ସ୍ୱର ଏବଂ ଖନ୍ତାପଡ଼ାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଚୋରା ମଦ ଜବତ କରାଯିବା ସହ 7 ଜଣଙ୍କୁ ଗିରଫ କରାଯାଇଛି। ସ୍ୱର ଥାନା ଅନ୍ତର୍ଗତ ଖଣ୍ଡାସାହି, ପୁରୁଷୋତ୍ତମପୁର ଓ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବେଗୁନିଆ ଅଞ୍ଚଳରେ ଏହି ଟିମ୍ ଚଢ଼ାଉ କରିଥିଲା। ଏହିସବୁ ସ୍ଥାନରୁ ଅବକାରୀ ବିଭାଗ 127 ଲିଟର ଚୋରା ଦେଶୀ ମଦ ସହ ବହୁ ପରିମାଣରେ ପୋଚ ଜବତ କରିଥିଲା। ଗିରଫ 7 ଜଣଙ୍କ ମଧ୍ୟରୁ ସୁର ଅଞ୍ଚଳର 5 ଜଣ ଥିବାବେଳେ ଖନ୍ତାପଡ଼ା ବେଗୁନିଆ ଅଞ୍ଚଳର 2 ଜଣ ଅଛନ୍ତି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଲାକାଲି ରାତିରେ ବାଲେଶ୍ୱର ମୋବାଇଲ ଏଫଆଇଆର ଫୋର୍ସ ହୋଇଛି ମାଜିଷ୍ଟ୍ରେଟ ଏବଂ ମୋ ଷ୍ଟାଫ ସଦଳବେଳେ ସୁର ଖନ୍ତାପଡ଼ା ଏବଂ ଅନନ୍ତପୁର ଏରିଆର ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ମଦ ତା ସଙ୍ଗେ ଫରେଲି କରି ଆସେମ୍ବଲି ଆରେଷ୍ଟ କରିକି ଆଜି କୋର୍ଟ ଫରେଡ଼ କରିବେ।